ଘଣ୍ଟା 30 ମିନିଟ୍ରେ ଏକ ଶିଶୁକୁ ଧରି ସେ ଟ୍ରିଟମେଣ୍ଟ ପାଇଁ ଆସିଥିଲେ। ସେହି ସମୟରେ କାର୍ଯ୍ୟରତ ଡକ୍ଟର ସତ୍ୟରଞ୍ଜନ ବିଶ୍ୱାଳ ଥିଲେ ଇମର୍ଜେନ୍ସି ୱାର୍ଡ଼ରେ। ତାଙ୍କୁ ଦେଖାଇବା ପରେ ସିଏ ଟ୍ରିଟମେଣ୍ଟ କରିଥିଲେ। ତାଙ୍କ ସାଥିରେ ଏକ ଯୁବକ MR ତପନ, ଡାକନା ତପନ, ସେ ଜାଣିଥିଲା ସେ ବିଷୟରେ। ଡକ୍ଟର ଅଛନ୍ତି, ପେଡିଓଟିକ୍ ଡକ୍ଟର ରେଷ୍ଟ ରୁମ୍ରେ ଅଛନ୍ତି ବୋଲି। ସେଠାରେ ସେମାନେ ପଶି ଡକ୍ଟରଙ୍କୁ କହିଥିଲେ ଟ୍ରିଟମେଣ୍ଟ କରିବା ପାଇଁ। ଅଶ୍ଳୀଳ ଗାଲି ଗୁଲଜ ଦେଇ, ମାଡ଼ ମାରି, ଏଇ ବ୍ୟବହାର କରି ସାର୍ଙ୍କୁ ଟ୍ରିଟମେଣ୍ଟ କରିବାକୁ କହିଥିଲେ, ବାଧ୍ୟ କରିଥିଲେ ଏବଂ ସାରେ ସେହି ସମୟରେ ଦେଖିଥିଲେ। ଆମେ ସେଠାରେ ପଶିଥିଲୁ କାହିଁକି ମାଡ଼ ଗଣ୍ଡଗୋଳ ହେଲା ବୋଲି। ଗଲାବେଳକୁ ସଦାସଦି କବାଟ ଝରକା ସବୁ ମାଡ଼ ଚାଲିଛି। ଦେଖିଲା ବେଳକୁ ସାରେ ପ୍ରେସ୍କ୍ରାଇବ୍ କରୁଛନ୍ତି। ମୁଁ ଏହି ସମୟରେ କହିଲି ଯେ ଆଉ ଭାଇ କାହିଁକି ଆଉ ଗାଳିଗୁଲଜ କରୁଛନ୍ତି, ସାର୍ ତ ଟ୍ରିଟମେଣ୍ଟ କରୁଛନ୍ତି, ପ୍ରେସ୍କ୍ରାଇବ୍ କଲେଣି, ଏତିକି କହୁ କହୁ ତୁ କିଏ ଏବେ କହି ଅଶ୍ଳୀଳ ହସରେ ସଦାସଦି କରି ସିଏ ଏବଂ ଓମ୍ ପ୍ରକାଶ ସାହୁଦାନ, ଓମ୍ ପ୍ରକାଶ ସାହୁ ଏବଂ ତା ସାଥିରେ 5 ଜଣ ଥିଲେ, ମାଡ଼ ମାରି ମାରି ଡକ୍ଟରଙ୍କ ରେଷ୍ଟ ରୁମ୍ରୁ ଆଣି ହସ୍ପିଟାଲ ବାରଣ୍ଡା ଯାଏଁ ମାଡ଼ ମାରି ମାରି ମୁଣ୍ଡ ପେଲି ବାଡ଼ରେ ପକାଇ ଦେଇଥିଲେ। ଡକ୍ଟରଙ୍କୁ ବାଡ଼ଉଥିଲେ ବାଧା ଦେବାରୁ ବାଙ୍କି ହସ୍ପିଟାଲ ଥାନାରେ, ବାଙ୍କି ଥାନାରେ ଏନେଇ ଅଭିଯୋଗ କରିଥିଲୁ, FIR ଦେଇଥିଲୁ। FIR ଦେବା ସମୟରେ ସେ ମଧ୍ୟ ସେଠାକୁ ଯାଇଥିଲା। ସେଠି ଯାଇ ଆମକୁ କହୁଛି ରହ ରହ, ଆସ ଆସ, ଦେଖିନବୁ। ଏଇଆ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ଆମେ ରୋଗୀମାନଙ୍କୁ 24x7 ତାମାନେ 24 ଘଣ୍ଟା ଆମେ ସେବା ଯୋଗାଇ ଦେଉଅଛୁ। କିନ୍ତୁ ଗତ 6 ତାରିଖ ଦିନ 3:30-4 ଭିତରେ ଜଣେ ବାବୁ, ତାଙ୍କ ନାଁ ହେଉଛି ଓମ୍ ପ୍ରକାଶ ସାହୁ ଏବଂ ତାଙ୍କର ସାନ ଭାଇ ଏବଂ 2 ଜଣ ଅଜଣା ବ୍ୟକ୍ତି ହସ୍ପିଟାଲ ଭିତରକୁ ଗୋଟେ ପିଲା ଧରିକି ପଶିକି ଆସିଲେ, ଛୋଟ ପିଲାର ଚିକିତ୍ସା ପାଇଁ ପଶିକି ଡ୍ୟୁଟିରେ ଥିବା ଡାକ୍ତରଙ୍କୁ ନ ଦେଖାଇକି ସେ ସାଙ୍ଗେ ସାଙ୍ଗେ ଡ୍ୟୁଟି ରୁମ୍ରେ ଯେ ଡକ୍ଟର ଡ୍ୟୁଟିରେ ରେଷ୍ଟରେ ନେଉଥିଲେ ତାଙ୍କୁ ଯାଇକି ଗାଳି ଗୁଲଜ କଲେ, ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କଲେ, ଆଉ ତାଙ୍କୁ ସବୁ ପ୍ରକାର ମାନେ ଯେଉଁ ଲାଙ୍ଗୁଏଜ୍ ସେମାନେ ବ୍ୟବହାର କଲେ ସେଇଟା ବି ଆମେ ସଭ୍ୟ ସମାଜରେ ଆମେ ମୁହଁରେ ବି ଧରିପାରିବା ନାହିଁ ବ୍ୟବହାର କରିବାରୁ, ସେଠୁ ସେହି ସମୟରେ ସିକ୍ୟୁରିଟି ମାନେ ଯାଇକି ତାଙ୍କୁ ବୁଝାଇଲେ, ପ୍ରୋଟେଷ୍ଟ କଲେ, ଡାକ୍ତରଙ୍କୁ କାହିଁ ଗାଳି ଦେଉଛ, ଯେଉଁ ଡାକ୍ତର ଇଏଙ୍କର ଡ୍ୟୁଟି ନାହିଁ, ଇଏ ରେଷ୍ଟରେ ଅଛନ୍ତି, ଇଏ 5ଟାରୁ ଦେଖିବେ, ଯେଉଁ ଡାକ୍ତର ଡ୍ୟୁଟିରେ ଅଛନ୍ତି ତୁମେ ତାଙ୍କୁ ଦେଖାଅ। ସେ ଏଥିରେ ଆହୁରି ଉତ୍କ୍ଷିପ୍ତ ହୋଇକି ଆମର 2 ଜଣ ସିକ୍ୟୁରିଟି ଗାର୍ଡ଼ ଯଥା ପ୍ରଦୀପ୍ତ କୁମାର ରଥ ଆଉ ପ୍ରସନ୍ନ କୁମାର ନାୟକ 2 ଜଣଙ୍କୁ ନିସ୍ତୁକ ବାଡ଼େଇଲେ ଏବଂ ସେଗୁଡ଼ାକ CCTV ଫୁଟେଜ୍ରେ ବି କଏଦ ହୋଇଛି। ଆଉ ଆମର ଡକ୍ଟର ବିଶ୍ୱବନ୍ଦନ ରାଉତରାୟଙ୍କୁ ବହୁତ ଜୋରରେ ଗୋଟେ ତାଙ୍କ ପେଟରେ ଧକ୍କା ଦେଲେ, ସିଏ ପଡ଼ିଗଲେ, ତଳେ ପଡ଼ିଗଲେ, ଏବଂ ଏଇଟା ବି ଆମର ଦେଖିଛନ୍ତି ସିକ୍ୟୁରିଟି ଗାର୍ଡ଼ ମାନେ ଦେଖିଛନ୍ତି। ସିକ୍ୟୁରିଟି ଗାର୍ଡ 2 ଜଣଙ୍କୁ ଆମର ବିଶ୍ୱବନ୍ଦନ ସାର୍ ପେଡିଆଟ୍ରିକ୍ ସ୍ପେଶାଲିଷ୍ଟକୁ ବହୁ ମାନେ ବାଡ଼େଇଲେ। ଆଉ ଆମେ ଯେହେତୁ ଆମେ ସଭ୍ୟ ସମାଜରେ ଅଛୁ, ଆମେ ଡାକ୍ତର ଲୋକ, ଆଉ ଆମର ସବୁ ଇଏ ଏଥିରେ ବହୁତ ମର୍ମାହତ ହୋଇଯାଇଛନ୍ତି, ଡାକ୍ତରମାନେ ସବୁ ବହୁତ ମର୍ମାହତ ହୋଇଛନ୍ତି। ଆଉ ଏଥିପାଇଁ ଆମେ ଥାନା ବାଙ୍କି ଥାନାରେ ଆମେ FIR ଦେଇଛୁ ସେମାନଙ୍କ ନାଁରେ। ଆମେ ଚେଷ୍ଟା କରୁଛୁ ଆଇନ ଅନୁସାରେ ଏଇଟା ଯିଏ ଦୋଷୀ ଇନଭେଷ୍ଟିଗେସନ୍ ହଉ ଆଉ ଦୋଷୀ ଦଣ୍ଡ ପାଉ। ଘଟଣା ଘଟିଥିଲା ଗତ 6 ତାରିଖ ଦିନ ପ୍ରାୟ ସେ 4:30 PM ହେଇଥିଲା। 7 ତାରିଖ ଦିନ SDMO ତାଙ୍କର ରିପୋର୍ଟଟା ଫରୱାର୍ଡ଼ କରିଥିଲେ ଆମ ପାଖକୁ। ଆମେ ସେ ସଂକ୍ରାନ୍ତରେ ଥାନା ଗୋଟେ କେସ୍ କରିଛୁ, କେସ୍ ନମ୍ବର 142/22, ଏବଂ ତା ଧାରେ ଆମେ ତଦନ୍ତ କରୁଛୁ। ସେମାନେ ଜଣଙ୍କ ନାଁ ଦେଇଛନ୍ତି ଏବଂ ତାଙ୍କ ସହିତ 4-5 ଜଣ ଅନ୍ୟମାନେ ଅଛନ୍ତି ବୋଲି ଲେଖି ଦେଇଛନ୍ତି। ସେମାନେ ତ ବର୍ତ୍ତମାନ ଆବସ୍କଣ୍ଡ କରିଯାଇଛନ୍ତି, ତଥାପି ଆମେ ଖୋଜୁଛୁ, ତ ଆରେଷ୍ଟ କରି ଫରୱାର୍ଡ଼ କରିବୁ।